ଇଏ କେତେ ଦୂର ଯୁକ୍ତିଯୁକ୍ତ ଆମେ ଆଲୋଚନା କରିବା। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଗୋଟିଏ ଅପ୍ରସଙ୍ଗକୁ ନେଇ ପ୍ରସଙ୍ଗ କରିବା ଯେଉଁଥିରେ କି ସାଧାରଣ ଲୋକଙ୍କର କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ଗୋଟିଏ ଉଚିତ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଚାଷୀର ପ୍ରସଙ୍ଗ, ସାଧାରଣ ଲୋକର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇ ବିଜେଡ଼ି ଆଜି ଆନ୍ଦୋଳନ କରୁଛି। ନିଶ୍ଚିତ ଭାବେ ବିଜେଡି ଆନ୍ଦୋଳନ ଚାଷୀ ପ୍ରସଙ୍ଗରେ ଶକ୍ତି ନୂଆ କଥା ନୁହେଁ, କାରଣ ଚାଷୀଙ୍କର ସବୁବେଳେ ସର୍ବାଙ୍ଗୀନ ବିକାଶ ପାଇଁ, ଚାଷୀଙ୍କର ଆୟ ଦୁଇଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୁହଁ, ବହୁ ବର୍ଷ ପୂର୍ବରୁ ହିଁ ଯୋଜନା ପ୍ରଣୟନ କରିଛନ୍ତି। ସେଇଥିପାଇଁ ତ ସ୍ୱତନ୍ତ୍ର କୃଷି ବଜେଟ 2013 ମସିହାରୁ ଓଡ଼ିଶା ସରକାର ପ୍ରଣୟନ କଲେ, ଯେଉଁଟାକି ଅନ୍ୟ ରାଜ୍ୟରେ କେବେ ବି ପ୍ରଣୟନ ହୋଇନଥିଲା, ନୂଆକରି ଉଦାହରଣ ସୃଷ୍ଟି କଲେ। ଏଠି ବର୍ତ୍ତମାନ କଥା ଉଠୁଛି, କେନ୍ଦ୍ର ସରକାର ଯେଉଁଭଳି ପ୍ରକାରର ମାନେ ନ୍ୟାଯ୍ୟ ଦାବିକୁ ଚାଷୀଙ୍କର ବର୍ତ୍ତମାନ ଅଣଦେଖା କରୁଛନ୍ତି, କାରଣ ଯେଉଁ ବୀମା କମ୍ପାନୀ ଯେଉଁ କରାଯାଇଛି ତାକୁ ମଧ୍ୟ ଫସଲ ବୀମା ଯୋଜନାଟା ହେଉଛି କେନ୍ଦ୍ରର, ତ କେନ୍ଦ୍ର ଯେଉଁଭଳି ପ୍ରକାର ଅବହେଳା କରିଛି। 29 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର କୃଷି ମନ୍ତ୍ରୀକୁ, କିନ୍ତୁ ତାର ଫଳ ମଧ୍ୟ ଶୁଣିଲା ନାହିଁ। କିନ୍ତୁ ରାଜ୍ୟ ସରକାରକୁ ସମାଲୋଚନା କରିବାକୁ ରାଜ୍ୟର କେନ୍ଦ୍ରର ବିଜେପି ନେତାମାନେ ଆଗେଇ ଆସୁଛନ୍ତି। ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜିର ଯେଉଁ ଆନ୍ଦୋଳନ, ଆଜିର ଯେଉଁଭଳି ପ୍ରକାରର ଚାଷୀମାନଙ୍କର ଅସନ୍ତୋଷ, ଯେଉଁଭଳି ପ୍ରକାର ବୀମା ଅର୍ଥ ପାଖାପାଖି 500 କୋଟି ଟଙ୍କା ବକେୟା ରଖିଛନ୍ତି, କେମିତି ଆପଣ ଦେଖୁଛନ୍ତି, ଇଏ କେନ୍ଦ୍ର ସରକାରଙ୍କର ଅବହେଳା ନା ନାହିଁ? ଇଏ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି ଗୋଟେ ଚରମ ଅବହେଳାର ନିଦର୍ଶନ। ଗୋଟେ ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଉଥିବା ବେଳେ ତାଙ୍କ ପାଇଁ କାଳିଆ ଏବଂ ଜଳସେଚିତ କେମିତି ପ୍ରତ୍ୟେକ ଚାଷ ଜମି ହୋଇପାରିବ, ତାର ସବୁ କାର୍ଯ୍ୟକ୍ରମ, ସଫଳ କାର୍ଯ୍ୟକ୍ରମ ଆଗକୁ ଚାଲୁଥିବା ବେଳେ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ପଟେ ଫସଲ ବୀମା ଯାହା ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରର ନେତୃତ୍ୱରେ ରହିଛି, ତାର ନିୟନ୍ତ୍ରଣାଧୀନ ବିଭାଗ, କିନ୍ତୁ ତା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। 500 କୋଟିରୁ ଉର୍ଦ୍ଧ ଟଙ୍କା ବକେୟା ରହିଛି, ତା ପାଇଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ, ଚାଷୀ ଏବଂ କୃଷକମାନଙ୍କ ହକ୍ ଏବଂ ଅଧିକାର ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଏବଂ ଆଜି ଏହା ମାଧ୍ୟମରେ ପ୍ରତିବାଦ ସଭା ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁ କେନ୍ଦ୍ର ସରକାରକୁ, ଆଗାମୀ ଦିନରେ ଯଦି ଫସଲ ବୀମା ଠିକ୍ ଭାବେ ନ ଯୋଗାଇ ଦିଆଯାଏ ତାହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ବିଜୁ ଜନତା ଦଳ। କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ଦେଖି କରୁଛନ୍ତି ବୋଲି ଚାଷୀ ଗୋଟିଏ ପଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଅନ୍ୟପଟେ ଯେଉଁ ନ୍ୟାଯ୍ୟ ହକ୍ ଚାଷୀ ତାର ପ୍ରିମିୟମ ମଧ୍ୟ ଦେଇଛି, କିନ୍ତୁ ତାର ହକ୍ ଦେଲା ବେଳକୁ ଆଉ କେନ୍ଦ୍ର ସରକାର ନିରବ କାହିଁ ରହୁଛନ୍ତି? କମ୍ପାନୀମାନଙ୍କର ଏଇଭଳି ପ୍ରକାର ମଧୁଚନ୍ଦ୍ରିକା ରହିଛି କି? ସମ୍ପୂର୍ଣ୍ଣ ଭାବେ ସଂଘୀୟ ବ୍ୟବସ୍ଥା, ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ପୁରାପୁରି ଭାବେ ଅଣଦେଖା କରି ଚୁର୍ମାର କରିବାରେ ବସିଛି। ଫେଡେରାଲ ଷ୍ଟ୍ରକ୍ଚରରେ ଯାହା କେନ୍ଦ୍ର ସରକାରର ଦାୟିତ୍ୱ ତାହା ଠିକ୍ ଭାବେ ନିର୍ବାହ ନକରି, ଚାଷୀମାନଙ୍କ ଚାଷୀମାନଙ୍କର ଅଧିକାର ଏବଂ ସ୍ୱାର୍ଥକୁ ସୁରକ୍ଷା ପ୍ରଦାନ ନକରି ତାଙ୍କର ସିଏ ପ୍ରିମିୟମ ଦେଉଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସବସିଡାଇଜ ରେଟ୍ରେ ଯେଉଁ ପ୍ରିମିୟମ ଦେବା କଥା ତାହା ମଧ୍ୟ ରାଜ୍ୟ ସରକାର ଉଚିତ ସମୟରେ ପୈଠ କରୁଥିବା ବେଳେ, ବାରମ୍ବାର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀଙ୍କୁ ଚିଠି ଲେଖୁଥିବା ବେଳେ ଅଗଷ୍ଟ ମାସରୁ ଚିଠି ଲେଖା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଟିକେ ହେଲେ କର୍ଣ୍ଣପାତ କରୁନାହାନ୍ତି ଚାଷୀମାନଙ୍କର କୃଷକମାନଙ୍କର ହକ୍ର କଥା। ଆ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତା କୋହ୍ଲାଇଛି, ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଆଜି ଦୁର୍ବାର ଆନ୍ଦୋଳନ କରିବାକୁ ବିଜେଡି ଏକ ପ୍ରକାର ସମ୍ମତ ହୋଇଛି, କାରଣ ଚାଷୀଙ୍କ ସପକ୍ଷରେ ସବୁବେଳେ ବିଜେଡି ସଂଗ୍ରାମ କରିଆସିଛି। ଇଏ ଯେଉଁ ନ୍ୟାଯ୍ୟ ଦାଗି ଚାଷୀମାନଙ୍କର, ଇଏ କେବଳ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ କଥା ନୁହେଁ, ସମଗ୍ର ଓଡ଼ିଶାର ଚାଷୀମାନେ ଯେଉଁମାନେ ଫସଲ ବୀମା ଯୋଜନା କରିଛନ୍ତି, ଯେଉଁମାନେ ଫସଲ ବୀମା ଯୋଜନା କରିକିରି ଆଜି ତାଙ୍କର ପ୍ରାପ୍ୟ ଅର୍ଥ କ୍ଷତି ଭରଣା ବାବଦରେ ଯେଉଁ ପ୍ରିମିୟମ ଦେଇଥିଲେ ତାର ବୀମା ଅର୍ଥ ସେମାନେ ପାଉନାହାନ୍ତି, ଏବଂ ସବୁଠୁ ବଡ଼ କଥା ବୀମା କମ୍ପାନୀମାନେ ଯେଉଁଭଳି ପ୍ରକାର, ତାଙ୍କ ଅଧିକାରୀମାନେ ଯେଉଁଭଳି ପ୍ରକାର ଯେଉଁ ନିୟମ କଥା କହୁଛନ୍ତି, କ୍ରପ୍ କଟିଂ ରିପୋର୍ଟ କଥା କହୁଛନ୍ତି, ଷ୍ଟେଟ୍ ଲ୍ୟାଣ୍ଡ ରେକର୍ଡ କଥା କହୁଛନ୍ତି, ଇଏ ସବୁ କଥା ଗୁଡ଼ିକ, ତମାମ ପ୍ରସଙ୍ଗ ଗୁଡ଼ିକ ଅତୀତରେ ମଧ୍ୟ ବିଜୁ ଜନତା ଦଳର ବଲାଙ୍ଗୀରର କିଛି ଚାଷୀ ମଧ୍ୟ ବୀମା କମ୍ପାନୀ ଆଗରେ ଧାରଣା ଦେଇଥିଲେ, ସେତେବେଳେ ମଧ୍ୟ ମୁଁ ଯାଇଥିଲି, ମଧ୍ୟ କଭର କରିଥିଲି, ସେ ବୀମା ଅଧିକାରୀଙ୍କ ସହିତ କଥା ହେଇଥିଲି, ବୀମା ଅଧିକାରୀଙ୍କର କହିବା କଥା କ୍ରପ୍ କଟିଂ ରିପୋର୍ଟ ମିଳିବାରେ ବିଳମ୍ବ ହେଲା, ଲ୍ୟାଣ୍ଡ ରେକର୍ଡକୁ ସିଙ୍କ୍ରୋନାଇଜ୍ କରିବାରେ ବିଳମ୍ବ ହେଲା, ଏଇଭଳି ପ୍ରକାରର ଗୋଟିଏ ପ୍ରକାର ପେଞ୍ଚ, ଅଯଥା ପେଞ୍ଚ ଭର୍ତ୍ତି କରିକି ତାକୁ ବିଳମ୍ବ କରୁଛନ୍ତି। ତାଙ୍କର ମୂଳ ଆଭିମୁଖ୍ୟ ଯେଉଁଭଳି ପ୍ରକାରର ଗୋଟେ ପ୍ରକାରର ଠକିବାର, ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ହଇରାଣ କରିବାର, ଯେଉଁଟାକି ମୁଖ୍ୟମନ୍ତ୍ରୀ 2022ରେ କେନ୍ଦ୍ର କୃଷିମନ୍ତ୍ରୀ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ
ବୀମା କମ୍ପାନୀର ଅଧୀନରେ ଯଦି କଣ୍ଟ୍ରୋଲ ରହିଛି ସେଟା କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲ ରହିଛି କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ନିରବ ରହିଛନ୍ତି କାହିଁକି ନିରବ ରହିଛନ୍ତି ସାମାନ୍ୟ ଟିକେ ଘଟଣା କ'ଣ ହେଇଗଲେ ବିଜେପିର ନେତାମାନେ ଦୌଡ଼ି ଆସୁଛନ୍ତି ଶହ ଶହ ପରିମାଣରେ ଆପଣ ଦେଖିପାରୁଛନ୍ତି ହଜାର ହଜାର ପରିମାଣରେ ଚାଷୀମାନେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଆସିଛନ୍ତି ବର୍ତ୍ତମାନ ଏଠି ଧାରଣା ଦେବା ପାଇଁ ହଜାର ହଜାର ଚାଷୀମାନଙ୍କ ଚାଲିଛନ୍ତି ବର୍ତ୍ତମାନ ଏକାଠି ରାଜଭବନ ସମ୍ମୁଖରେ ରୁଣ୍ଡ ହେବା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ମହିଳା ଶିଶୁ ଏପରିକି ମହିଳା ଏବଂ ବୃଦ୍ଧ ବୃଦ୍ଧା ମହିଳା ଶିଶୁ ଏମାନେ ସମସ୍ତେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏକାଠି ହେଉଛନ୍ତି ଗୋଟିଏ କେବଳ ତାଙ୍କର ନ୍ୟାଯ୍ୟ ଦାବି ବୀମା ଅର୍ଥ ପାଖାପାଖି ସାଢ଼େ ଚାରି କୋଟିରୁ ଉର୍ଦ୍ଧ୍ୱ ପାଞ୍ଚଶହ କୋଟି ପାଖାପାଖି ହେବ ବୀମା ଅର୍ଥ ଯେଉଁଟାକୁ କେନ୍ଦ୍ର ସରକାର ବୀମା କମ୍ପାନୀ ଏପର୍ଯ୍ୟନ୍ତ ଦେଇନି ସମୁଦାୟ ବୀମା କମ୍ପାନୀ 2021 ମସିହାରେ 1360 କୋଟି ଟଙ୍କା ପ୍ରଦାନ କରିବାର ଥିଲା କିନ୍ତୁ ଏପର୍ଯ୍ୟନ୍ତ 900 କୋଟି ଟଙ୍କା ପ୍ରଦାନ କରି ଚୁପ୍ ରହିଯାଇଛି ଏବଂ ପାଖାପାଖି 500 କୋଟି ଟଙ୍କାର ବୀମା କ୍ଷତିଭରଣା ରାଶି ଏପର୍ଯ୍ୟନ୍ତ ପ୍ରଦାନ କରିନାହିଁ ବୀମା କମ୍ପାନୀ ଆପଣ ଦେଖିପାରୁଛନ୍ତି ଶକ୍ତି ଯେଉଁଭଳି ପ୍ରକାରର ଲୋକାରଣ୍ୟ ଯେଉଁଭଳି ପ୍ରକାର ଚାଷୀମାନଙ୍କର ଲୋକାରଣ୍ୟ ଏଠି ଚାଷୀମାନେ ଏଠି ଯଦି ଆମେ କହିପାରିବା ସବୁ ବିଜୁ ଜନତା ଦଳର ଯେଉଁମାନେ ପତାକା ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ଲାକାର୍ଡ ଯେଉଁମାନେ ଧରିଛନ୍ତି ସେମାନେ କେବଳ ବିଜେଡ଼ିର କର୍ମୀ ନୁହନ୍ତି ସାଧାରଣ ଚାଷୀମାନେ ଆଜି ଏତେ କ୍ଷୁବ୍ଧ ଯେ କେବଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିଁ ତାଙ୍କର ଉଦ୍ଧାରକର୍ତ୍ତା ହେବେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଉପରେ ଭରସା କରୁଛନ୍ତି ସେମାନେ ବିଜୁ ଜନତା ଦଳର କର୍ମୀ ନୁହନ୍ତି କିନ୍ତୁ ସେମାନେ ଆସିଛନ୍ତି ଆଜି ଯେଉଁଭଳି ପ୍ରକାରର ତାଙ୍କର ବିକ୍ଷୋଭ ଜିଲ୍ଲା ସ୍ତରରେ କରିଲା ପରେ ଆଜି ଭୁବନେଶ୍ୱର ରାସ୍ତାରେ କରିବେ ଏବଂ ରାଜଭବନରେ ଆଜି ଯାଇକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜଭବନରେ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିବେ ବିଜୁ ଜନତା ଦଳର କର୍ମୀମାନେ ଆପଣ ଦେଖିପାରୁଛନ୍ତି ସିଧାସଳଖ ସମର୍ଥ ବସିଛନ୍ତି ବର୍ତ୍ତମାନ ବିରୋଧ କରୁଛନ୍ତି ବର୍ତ୍ତମାନ ବିରୋଧ ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି ଚାଷୀଙ୍କ ସ୍ୱାର୍ଥ ପାଇଁ ଆଜି ଚାଷୀମାନେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳ ଆଜି ଚାଷୀମାନଙ୍କ ପାଇଁ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଏ ଧାରଣା ଦେଇଛି